କାଙ୍ଗାଳ ପାକିସ୍ତାନରେ ପନିପରିବା ମହଙ୍ଗା। ଟମାଟୋ କିଲୋ 500 କୁ ପିଆଜ କିଲୋ 400। ଭାରତରୁ ଆମଦାନୀ ହୋଇପାରେ ଟମାଟୋ ଓ ପିଆଜ। କାଙ୍ଗାଳ ପାକିସ୍ତାନ ଗତ କିଛି ମାସ ହେବ ସଙ୍କଟର ସାମ୍ନା କରୁଛି। ପ୍ରଥମେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ରାଜନୈତିକ ସଙ୍କଟ ମଧ୍ୟ ଦେଶକୁ ମାଡ଼ି ବସିଛି। ଏବେ ପ୍ରାକୃତିକ ସଙ୍କଟ ଦେଇ ଗତି କରୁଛି କାଙ୍ଗାଳ ପାକିସ୍ତାନ। ପାକିସ୍ତାନର ଅନେକ ଅଞ୍ଚଳରେ ବନ୍ୟା ଆସିବା ପରେ ସେଠାର ସ୍ଥିତି ଅତି ଖରାପ ହୋଇପଡ଼ିଛି। ତେବେ ଏହିଭଳି ସଙ୍କଟ ଭିତରେ ଗତି କରୁଥିବା ପାକିସ୍ତାନ କାଙ୍ଗାଳ ଅବସ୍ଥାରେ ପହଞ୍ଚିଲାଣି। ପାକିସ୍ତାନରେ ପରିବା ଦାମ ଆକାଶଛୁଆଁ ହୋଇଛି। ରବିବାର ଦିନ ଲାହୋର ବଜାରରେ ଟମାଟୋ କିଲୋ 500 ଟଙ୍କା ଓ ପିଆଜ କିଲୋ 400 ଟଙ୍କାରେ ବିକ୍ରି ହେଉଥିବାର ନଜର ଆସିଛି। ବନ୍ୟା ପ୍ରପୀଡ଼ିତ ବାଲୋସ୍ତାନରେ ସିନ୍ଧ ଓ ଦକ୍ଷିଣ ପଞ୍ଜାବରେ ଫସଲ ନଷ୍ଟ ହୋଇଯାଇଛି। ତେଣୁ ସେଠାରୁ ପନିପରିବା ଯୋଗାଣ ବାଧା ହେଉଥିବାରୁ ଆଗକୁ ଆହୁରି ଦରଦାମ ବୃଦ୍ଧି ପାଇବ। ଆଗକୁ ପିଆଜ ଓ ଟମାଟୋ କିଲୋ 700 ଟଙ୍କା ଟପିଯିବାର ଆଶଙ୍କା ଅଛି। ସେହିପରି ଆଳୁ କିଲୋ ମଧ୍ୟ 40 ଟଙ୍କାରୁ ବୃଦ୍ଧି ପାଇ 130 ଟଙ୍କା ହୋଇଯାଇଛି ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ପାକିସ୍ତାନ ସରକାର ଏବେ ଭାରତ ସହାୟତା ପାଇଁ ଚିନ୍ତା କରୁଛି। ବେଲୁଚିସ୍ତାନରେ ବନ୍ୟା ଯୋଗୁଁ ହଜାର ହଜାର ଏକର ଫସଲ ନଷ୍ଟ ହୋଇଯାଇଛି, ଯାହାର ପ୍ରଭାବ ପାକିସ୍ତାନର ପରିବା ଦର ଉପରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।